ମୁଁ ଏଥିରେ ପାଖାପାଖି 1 କେଜି ମାଛ ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଗୋଟେ ଛୋଟ ଚାମଚରେ 2 ଚାମଚ ଲୁଣ ଏବଂ 2 ଚାମଚ ହଳଦୀ ଗୁଣ୍ଡ ମିଶାଇ ତାକୁ 10 ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିବି। 15 ମିନିଟ୍ ପରେ ଗୋଟେ କରେଇରେ ମୁଁ ତେଲ ନେବି ଏବଂ ତାକୁ ଗରମ କରି ସେଥିରେ ମାଛ ପିସ୍ ସବୁ ଛାଡ଼ିବି। ଆପଣ ଅଧିକା ତେଲ ନେବେ, ଅଧିକା ତେଲ ନେଲେ ମାଛ ଭାଜିବା ପାଇଁ ସୁବିଧା ହୁଏ। ମୁଁ ଏଥିରେ 3 ରୁ 4 ପିସ୍ ପର୍ଯ୍ୟନ୍ତ ମାଛ ନେବି ଏବଂ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ ଏଥିରେ ଗୋଟେ ସାଇଡ଼୍ ମୋର ମାଛ ଭଲ ଭାବରେ ଭାଜି ହେଇଛି ଏବଂ ୟାକୁ ମୁଁ ଓଲଟେଇ ଦେବି। ଆପଣ ଓଲଟାଇଲା ବେଳେ ଧ୍ୟାନ ଦେବେ ଯେ ମାଛ ପିସ୍ ନ ଭାଙ୍ଗେ, ସେଇଭଳିଆ ଆପଣ ସାବଧାନର ସହିତ ମାଛ ପିସ୍କୁ ଓଲଟେଇବେ। ଦେଖନ୍ତୁ ମୋର ମାଛ ପିସ୍ ଓଲଟିଗଲା, ତାମାନେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆର ସାଇଡ଼୍କୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। ମାଛ ପିସ୍ ଦେଖନ୍ତୁ ଭଲ ଭାବରେ କଡ଼ା ଭାବରେ ଭାଜି ହେଇଛି। ଏହିପରି ଭାବରେ ସବୁତକ ମାଛକୁ ମୁଁ ଭାଜି ନେବି। ଏଇଭଳିଆ କଡ଼ା ଭାବରେ ଭାଜି ହେଇଗଲା ପରେ ମାଛ ପିସ୍ ସବୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି ଏବଂ ଆଉ ସବୁ ମାଛକୁ ଏଇଭଳିଆ ଭାଜି ମୁଁ ପ୍ଲେଟ୍ରୁ କାଢ଼ି ନେବି। ଏହି ତେଲକୁ ଅଳ୍ପ କିଛି ରଖି ଆଉ ତା ମଧ୍ୟରେ ମୁଁ ଯେଉଁ କାଟି ରଖିଥିବା ଆଳୁ ସବୁ ପକାଉଛି ଏବଂ ତାକୁ ଭଲ ଭାବରେ କଡ଼ା କରିକି ମୁଁ ଭାଜି ନେଉଛି। ଆଳୁ ଭଜା ହେଇଗଲା ଏବଂ ତାକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ମାଛ ଭଜା ବେଳେ ଯେଉଁ ତେଲ ରଖିଥିଲି ତାକୁ ମୁଁ ନେଉଛି ଏବଂ ସେଥିରେ ଗୋଟା ଗରମ ମସଲା ଏବଂ କାଟି ରଖିଥିବା ପିଆଜକୁ ମୁଁ ପକାଇବି। ତାପରେ ୟାକୁ ଭଲ ଭାବରେ ଭାଜି ନେବି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ହେଇଗଲା। ଏଥିରେ ରଖିଥିବା ଯେଉଁ ଅଦା ଆଉ ରସୁଣ ପେଷ୍ଟ ସେଇଟା ମୁଁ ପକାଉଛି ଏବଂ ତାକୁ ପୁଣି ଭଲ ଭାବରେ ଟିକେ ଭାଜି ନେଉଛି। ଅଦା ଆଉ ରସୁଣ ପିଆଜ ଭଲ ଭାବରେ ଭାଜି ହେଇଗଲା ଏବଂ 2ଟା ଛୋଟ ସାଇଜ୍ର ବିଲାତି ରଖିଥିଲି ତାକୁ ମୁଁ ପକାଉଛି ଏବଂ ତାକୁ ମଧ୍ୟ ହାଲକା କି ଭାଜି ନେବି ଏବଂ 1 ଚାମଚ ଲୁଣ ମିଶାଇ ତାକୁ ଭଲ ଭାବରେ ଭାଜି ନେବି ଏବଂ 2ଟା କଞ୍ଚା ଲଙ୍କା ଏଠି ମୁଁ ନେଉଛି। ମସଲା ଭଲସେ ଭାଜି ହେଇଗଲା। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଗୋଟେ ସ୍ପେଶାଲ ମସଲା ଖଡ଼ଗପୁରୀ ମସଲା ଆଉ ଲଙ୍କାଗୁଣ୍ଡ ମିଶାଇ ତାକୁ ଭଲ ଭାବରେ କଷି ନେଉଛି। ଏଥିରେ ମୁଁ ଅଳ୍ପ ପାଣି ନେଇ ତାକୁ ପୁଣି ଭଲ ଭାବରେ କଷିବି। ମସଲା ଭଲ ଭାବରେ କଷି ହେଇଗଲା। ମସଲା ଭଲ କଷି ହେଇଗଲା ପରେ ମୁଁ ଭାଜିକି ରଖିଥିବା ଯେଉଁ ଆଳୁ ସେଇଟାକୁ ମୁଁ ପକାଉଛି ଏବଂ ୟାକୁ ମଧ୍ୟ ଭଲ ଭାବରେ କଷି ନେଉଛି। ଭଲ ଭାବରେ କଷି ହେଇଗଲା। କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇ ନେବି। ଝୋଳ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଭଜା ହେଇଥିବା ଯେଉଁ ମାଛ ପିସ୍ ତାକୁ ମୁଁ ପକାଇବି ଏବଂ 10 ରୁ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି। ବର୍ତ୍ତମାନ ଏଟା ରେଡ଼ି ହେଇଗଲା।